ମୋ ନାଁ ମନୋରଞ୍ଜନ କରିଛି, ଘର ବାଲିଆ କୁକୁଡ଼ାପଦା। ମୁଁ ମୋର ନାତୁଣୀକି ଶିଶୁ ବିଭାଗରେ ଦେଖେଇବା ପାଇଁ ଆଣିଥିଲି। ସି ଡି ଏମ୍ ଅଫିସ୍ କଡ଼ରେ ଆଉଟଡୋର ପାଖରେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍, ତା ପାଖରେ ଗାଡ଼ିଟି ରଖିଥିଲି। ସେ ଗାଡ଼ିଟି ମୋ ଚାବି ପକେଇକି ହ୍ୟାଣ୍ଡେଲ୍ ଲକ୍ କରି ରଖିଥିଲି, ମୋ ହାତରେ ଚାବି କାଟି ଅଛି। କିନ୍ତୁ ବର୍ତ୍ତମାନ ଆସିକି ଦେଖିବାକୁ ଗାଡ଼ି ନାହିଁ ସେ ଜାଗାରେ। 4:30 ଗାଡ଼ିଟାକୁ ରଖିକି ମୁଁ ଆମେ ଉପରକୁ ଯାଇଥିଲୁ ଡକ୍ଟର ଦେଖିକି, ଫେରିକି ଆସି ଦେଖିବାକୁ 5:10-15 ଭିତରେ ଗାଡ଼ିଟି ନାହିଁ। ଆମ ଗାଡ଼ି ନମ୍ବର OD01F4045, ଆଉ ବ୍ଲାକ୍ କଲର୍ ଗାଡ଼ି ସ୍କୁଟି ଆକ୍ଟିଭା। ମୋ ନାଁ ହେଉଛି ଅନାଥ କୁମାର ଦାସ। ମୁଁ ଆସିଥିଲି ହସ୍ପିଟାଲକୁ ମୋ ପୁଅକୁ ନେଇକି, ଆଉ ମୋ ପୁଅକୁ ନେଇକି ଆସିଥିଲି, ସାଇକେଲର ଚାବି ମାରିକି ରଖିଥିଲି। 10-15 ମିନିଟ୍ ଭିତରେ ଦେଖିଲା ବେଳକୁ ସାଇକେଲ ନାହିଁ, ଆଉ କ୍ୟାମେରା ଆଗରେ ରଖିଥିଲି, କ୍ୟାମେରା ଦେଖିଲା ବେଳକୁ କିଛି କାମ ନଥିଲି। ଆମେ ସେ ବାଲେଶ୍ୱର ହସ୍ପିଟାଲକୁ ଗଲେ କିଛି ଲୋକ ଆସୁଛନ୍ତି, ଆଉ ସେ ସାଇକେଲ ହଜିଯାଉଛି, ସବୁ ହଜିଯାଉଛି, କ'ଣ ପାଇଁ କିଛି କ୍ୟାମେରା ଲାଗୁଛି, କ'ଣ ପାଇଁ ଆଜି କାମ ଦେଖୁନି। ଆମେ ଥାନାକୁ ଗଲାବେଳକୁ, ଥାନାକୁ ଗଲାବେଳକୁ ସେମାନେ କିଛି ବୁଝୁନାହାନ୍ତି। ଏତେ ଲୋକଙ୍କ ସାଙ୍ଗରେ ସବୁ କ୍ୟାମେରା ଲାଗିଛି, ଦେଖିଲା ବେଳକୁ ସାଇକେଲ ଚାଲି କରତେ କରତେ ସାଇକେଲ ଚିଡ଼ି ହେଉଛି କାମ କରିବୁ। ଆମେ ଗରିବ ଦୁଃଖୀ ଲୋକ, ଆମେ ତ ଫୋପାଟା ହେଉଛି, ତ ବଡ଼ ଆମେ ତ ପାତ୍ରପଡ଼ାରୁ ଆସିଛେ। ସାଇକେଲ ଯେତେ ଚିଡ଼ି ହେଲା, କ୍ୟାମେରା ଆଗର ସିକ୍ୟୁରିଟି ଆଉ କାହିଁକି ଏଠି ବୁଝୁନାହାନ୍ତି ଆମ କଥା। କ୍ୟାମେରା କାହିଁକି ବୁଝୁନି, କ୍ୟାମେରା ଟିକେ ଚାଲୁନି। ଆମେ ପୋଲିସ ବୋଲାଇବାକୁ ଗଲାବେଳକୁ ସିଏ ବି କିଛି ଶୁଣୁନି ଆମ କଥା। ଆମେ ଗରିବ ଲୋକ ଶୁଣି ଆମ ଏତେ ଆସିଲା ବେଳକୁ ବାଲେଶ୍ୱର ବି ହସ୍ପିଟାଲ ବି କିଛି ଶୁଣୁନାହାନ୍ତି।